ପ୍ରାଥମିକ ବିଦ୍ୟାଳୟ ସପ୍ତମ ଶ୍ରେଣୀର ଛାତ୍ରୀ। ମୋର ପ୍ରକଳ୍ପର ନାଁ ହେଉଛି ଗାଁ ଓ ସହର ମଧ୍ୟରେ ପାର୍ଥକ୍ୟ। ମୁଁ ଆଜି ଜଣାଇବାକୁ ଚାହୁଁଛି ଗାଁ ଓ ସହର ମଧ୍ୟରେ ପାର୍ଥକ୍ୟ କ'ଣ। ଗାଁମାନଙ୍କରେ ଗାଈ ଗୋରୁ ରହିବା ପାଇଁ ଗୁହାଳ ରହିଛି। ସହରମାନଙ୍କରେ ଗାଈ ଗୋରୁ ରହିବା ପାଇଁ ବଡ଼ ବଡ଼ ଫାର୍ମ ହାଉସ୍ ରହିଛି। ଗାଁମାନଙ୍କର ରାସ୍ତା ମାଟିରେ ତିଆରି ଓ ସହରମାନଙ୍କରେ ରାସ୍ତା ଇଟା ବାଲିରେ ତିଆରି। ଗାଁମାନଙ୍କର ଘର କୁଟାରେ ତିଆରି, ମାଟିରେ ତିଆରି ଓ ସହରମାନଙ୍କରେ ରାସ୍ତା। ସତ୍ୟବ୍ରତ ବେହେରା। ମୁଁ ମେଣ୍ଢାଖାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଅଟେ। ମୋର ପ୍ରୋଜେକ୍ଟର ନାଁ ହେଉଛି ହାଉସ୍ ଆଲାରାମ ପ୍ରୋଜେକ୍ଟ। ଏଥିରେ ଯେକୌଣସି ଲୋକ ରାତ୍ରିରେ ପ୍ରବେଶ କଲେ ଘର ଭିତରକୁ ଏହା ଏନ୍ ସେନ୍ସର ଡିଟେକ୍ଟ କରିଥାଏ। ଏହାର ଶବ୍ଦ ଶୁଣି ଘରର ଲୋକମାନେ ସତର୍କ ହୋଇଥାନ୍ତି। ନମସ୍କାର, ମୋ ନାଁ ହେଉଛି ପ୍ରିୟଙ୍କା ସିଂ। ମୁଁ ବନେଇଛି ଜଗଚକ୍ର। ଜଗଚକ୍ରର ଅର୍ଥ ହେଉଛି ମିଶାଣ ଚକ। ଯେମିତିକି 14 ଯୁକ୍ତ 12 26, 9 ଯୁକ୍ତ 5 14, 17 ଯୁକ୍ତ 3 20, 8 ଯୁକ୍ତ 8 16, 5 ଯୁକ୍ତ ସେ ମାଧ୍ୟମ ଚତୁର୍ଥ ଶ୍ରେଣୀ। ଏଠି ସଜୀବ ଆଉ ନିର୍ଜୀବ। ସଜୀବ ପ୍ରାଣୀମାନେ ଖାଦ୍ୟ ଖାଆନ୍ତି, ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ତାଙ୍କ ନିଜର ଜୀବନ ଥାଏ, ଯେମିତିକି ମଣିଷ, ବିଲେଇ, ଛେଳି। ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମେଣ୍ଢାଖାଇ। ଆପଣମାନେ ଯଦି ନଦୀ ପାଖ ଘର ହେଇଥିବ ବା ଗ୍ରାମ ପଞ୍ଚାୟତ ଗ୍ରାମମାନଙ୍କରେ ବାସ କରୁଥିବା ଲୋକମାନେ, ବର୍ଷା ଦିନିଆ ନଦୀ, ନାଳ, ପୋଖରୀ ମାନଙ୍କରେ ବହୁତ ଜଳ ଭର୍ତ୍ତି ହୋଇଯାଇଥାଏ। ଗ୍ରାମମାନଙ୍କରେ ହେଉଛି ବାୟୁ ପ୍ରଦୂଷଣ ଓ ଏହାର ନିୟନ୍ତ୍ରଣ। ବାୟୁ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏକ ବାୟୁ ପ୍ରଦୂଷଣ କଳକାରଖାନାରୁ ବାହାରୁଥିବା ଧୂଆଁ ଓ ଗାଡ଼ି ମଟର ବାହାରୁଥିବା ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ। ଗରମ ରଖେ। ୟା ଲାଇଟ୍ ଗରମ ଅଛି ବୋଲି ଟିକେ ଗରମ ହାୱା ବାହାରକୁ ଆସୁଛି, ସେଥିପାଇଁ ଗରମ ଲାଗୁଛି। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 6 କ୍ଲାସ୍ର ଛାତ୍ରୀ। ମୋର ମୋ ପ୍ରକଳ୍ପର ନାମ ହେଉଛି ବର୍ଜ୍ୟ ଜଳର ପରିଚାଳନା। ଏଥିରେ ଆମେ ଜାଣିପାରିବା ବର୍ଜ୍ୟ ଜଳକୁ ଆମେ କିପରି ସଫା କରିପାରିବା। ଜଳ ଆମ ଜୀବନର ଆଧାର। ଜଳ ନଥିଲେ ଆମେ ବଞ୍ଚି ପାରିନଥାନ୍ତୁ। ନମସ୍କାର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମେଣ୍ଢାଖାଇର ଛାତ୍ରୀ ଅଟେ। ମୋର ପ୍ରୋଜେକ୍ଟର ନାମ ହେଉଛି ଆବର୍ଜନାକୁ କିପରି ଆମେ ରାସ୍ତା ନିର୍ମାଣ କାର୍ଯ୍ୟ କରିପାରିବା। ଆବର୍ଜନାକୁ ଆମେ ଏଣେ ତେଣେ ଫୋପାଡ଼ି ଦେବା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, ମୃତ୍ତିକା ଦୂଷିତ ହେଉଛି। ସେଥିପାଇଁ ଆମେ ଗୋଟିଏ ଡଷ୍ଟବିନ୍ରେ ଆବର୍ଜନାକୁ ରଖିବା, ସେଥିମଧ୍ୟରୁ କ୍ଲିନିଂ ରୁମ୍କୁ ନେଇ ସେଠାରେ ଭଲ ଭାବେ ସଫା। ନମସ୍କାର, ମୁଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ସୋନାଲି ମଲ୍ଲିକ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆମ ପ୍ରକଳ୍ପର ନାମ ହେଉଛି ଶିଳା, ଆଗ୍ନେୟ ଶିଳା। ଆଗ୍ନେୟ ଶିଳା ଯଥା ଦୁଇ ଭାଗରେ ବିଭକ୍ତ, ଅନ୍ତର୍ଭେଦୀ। ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ମୋ ନାମ ନିହାରିକା ଶଙ୍କର। ତ ମୋର ପ୍ରକଳ୍ପର ନାମ ହେଉଛି ପରିବେଶ ପ୍ରଦୂଷଣ। ଯେତେବେଳେ ଆମେ କଳକାରଖାନାରେ କାମ ଚାଲିଥାଏ ଏବଂ ଏଠି ସ୍ପିକର ବହୁତ ଜୋର ସାଉଣ୍ଡ ହୋଇଥାଏ, ସେତେବେଳେ ପରିବେଶ ପ୍ରଦୂଷଣ ହୁଏ। ଏବଂ ଯେତେବେଳେ ଆମର ଆବର୍ଜନା ମାନେ ଦୂଷିତ ଜଳ ସବୁ ବାହାରିଥାଏ ଏବଂ ପ୍ଲାଷ୍ଟିକ୍ ଆବର୍ଜନାରୁ ସବୁ ଦୂଷିତ ଜଳ ବାହାରିଥାଏ ଏବଂ ନଦୀରେ ଶବ ଏବଂ ଜଳପୋକ ଇତ୍ୟାଦିକୁ ପଡ଼ିଥାଏ, ସେତେବେଳେ ଦୂଷିତ ହୁଏ। ଏସବୁକୁ ଦୂଷିତ ପଦାର୍ଥ।